ଏହି ସଭାର ସମ୍ମାନନୀୟ ସଭାପତି ବରେଣ୍ୟ ବିଚାରକ ମଣ୍ଡଳୀ ପୂଜ୍ୟ ଗୁରୁଜନବୃନ୍ଦ, ମୋର ଛୋଟ ବଡ଼ ଭାଇ ଭଉଣୀ ଓ ପ୍ରତିଯୋଗୀଗଣ, ଆଜିର ଏହି ସଭାରେ ମୁଁ ସଡ଼କ ସୁରକ୍ଷା ବିଷୟରେ କିଛି କଥା ଆଲୋକପାତ କରିବାକୁ ଯାଉଅଛି। ସଡ଼କ ସୁରକ୍ଷା ଜୀବନ ରକ୍ଷା। ସଡ଼କ ସୁରକ୍ଷିତ ରହିଲେ ଆମ ଜୀବନ ସୁରକ୍ଷିତ ରହିବ। ମଣିଷ ଜୀବନ ଅଟକି ସୁରକ୍ଷା କରିବା ତାର ସଡ଼କ ସୁରକ୍ଷା ନିୟମ ମାନିଲେ ଜୀବନ ରକ୍ଷା ମଣିଷ ଜୀବନ ଅତି ମୂଲ୍ୟବାନ ଅଟେ। ତେଣୁ ଏହାର ସୁରକ୍ଷା କରିବା ଆମର ଦାୟିତ୍ୱ ଓ କର୍ତ୍ତବ୍ୟ। ଏହା ସୁରକ୍ଷିତ ରହିଲେ ଆମ ଦେଶ ଓ ଜାତି ହସି ଉଠିବ। କିନ୍ତୁ ଆମ ଦେଶରେ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ସଡ଼କ ଦୁର୍ଘଟଣା ହିଁ ନିଜ ପ୍ରାଣ ହରାଉଛନ୍ତି। ସଡ଼କ ଦୁର୍ଘଟଣାର ମୁଖ୍ୟ କାରଣ ଯାନବାହନର ବହୁଳ ବ୍ୟବହାର ଓ ଅନ୍ୟମନସ୍କ ହୋଇ ଗାଡ଼ି ଚଳାଇବା। ଆହୁରି ମଧ୍ୟ ଲୋକମାନେ ମୋବାଇଲ ବ୍ୟବହାର କରି ଗାଡ଼ି ଚଳାଇବା ସହ ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଗାଡ଼ି ଚଳାଇବା ପାଇଁ ଦେଇଥାନ୍ତି। ଲୋକମାନେ ହେଲମେଟ ନ ପିନ୍ଧି ସିଟ୍ ବେଲ୍ଟ ନ ବାନ୍ଧି ଗାଡ଼ି ଚଳାଉଛନ୍ତି ଓ ଟ୍ରାଫିକ ନିୟମକୁ ମଧ୍ୟ ମାନୁନାହାନ୍ତି। ଅନେକ ସମୟରେ ମଦ୍ୟପାନ କରି ଗାଡ଼ି ଚଳାଇବା ସହ ଦ୍ରୁତ ଗତିରେ ମଧ୍ୟ ଗାଡ଼ି ଚଳାଉଛନ୍ତି। ସେଥିପାଇଁ କୁହାଯାଇଛି ମଦ୍ୟପାନ କରି ଗାଡ଼ି ଚଳାଇଲେ ଦୁର୍ଘଟଣା ହେବ ସାର। ଦ୍ରୁତଗତି ହୁଏ ବିପଦଜନକ, ପ୍ରାଣହାନି ବାରମ୍ବାର। ଆମେ ସମସ୍ତେ ଜାଣିଛୁ ଯେକୌଣସି ଏକ ବଡ଼ ପରିବର୍ତ୍ତନ ସମ୍ଭବ ହୋଇଥାଏ କେବଳ ଜନ ଆନ୍ଦୋଳନ ପାଇଁ। ଠିକ୍ ସେହିପରି ଏହି ପ୍ରବଳ ସଡ଼କ ଦୁର୍ଘଟଣାକୁ ମଧ୍ୟ ଆମେ ଜନ ଆନ୍ଦୋଳନ ଓ ଜନସଚେତନତା ମାଧ୍ୟମରେ ରୋକିପାରିବା। ସେଥିପାଇଁ ଆମେ ସମସ୍ତେ ପ୍ରତିଜ୍ଞାବଦ୍ଧ ଭାବେ ସଡ଼କର ନିୟମ ମାନି ଯାତାୟାତ କରିବା ଉଚିତ। ଆମେ ସମସ୍ତେ ଗାଡ଼ି ଚଳାଇବା ସମୟରେ ମୋବାଇଲ ଫୋନ ବ୍ୟବହାର କରିବା ନାହିଁ। ସିଟ୍ ବେଲ୍ଟ ଓ ହେଲମେଟ ପିନ୍ଧି ଯାତାୟାତ କରିବା। ମଦ୍ୟପାନ କରି ଗାଡ଼ି ଚଳାଇବା ନାହିଁ। ଦ୍ରୁତ ବେଗରେ ଗାଡ଼ି ଚଳାଇବା ନାହିଁ। ରାସ୍ତାରେ ଯିବା ସମୟରେ ଉଭୟ ପାର୍ଶ୍ୱକୁ ଦେଖି ଯିବା ଆସିବା କରିବା। ସେଥିପାଇଁ କୁହାଯାଇଛି ହେଲମେଟ ପିନ୍ଧି ସିଟ୍ ବେଲ୍ଟ ବାନ୍ଧି ଚଳାଇବା ଆମେ ଗାଡ଼ି। ଦ୍ରୁତ ଗତି ହେଲେ ଆମେ ବିପତ୍ତି, ପ୍ରାଣବୟ ଜୀବନ। ଆଜି ଏହି ସଭାରେ ମୁଁ ସମସ୍ତଙ୍କୁ ନିବେଦନ, ଆମେ ସମସ୍ତେ ସଚେତନତା ଓ ସତର୍କତା ଅବଲମ୍ବନ କରି ରାସ୍ତାରେ ଯାତାୟାତ କରିବା ଓ ଆମ ଦେଶ ଓ ଜାତିର କଲ୍ୟାଣ କରିବା। ସଚେତନ ହୋଇ ସଡ଼କ ସୁରକ୍ଷା ନିୟମ ମାନି ଚଳିବା। ନିଶାଠୁ ଦୂରେଇ ଗାଡ଼ି ଚଳାଇଲେ ମୃତ୍ୟୁକୁ ଦୂରେଇ ଦେବା। ଏତିକି ମୋ ବକ୍ତବ୍ୟ ଶେଷ କରୁଛି। ଯଦି ଆପଣଙ୍କ ଗାଡ଼ିରେ ଏବଂ ତାର ଗାଡ଼ିରେ ଇନ୍ସୁରାନ୍ସ ଥିବ ତ 2 ଜଣଙ୍କୁ ପଇସା ମିଳିପାରିବ। ଯଦି ସେଥିମଧ୍ୟରୁ ଯୁବକ 2 ଜଣ ମଧ୍ୟରୁ ଯଦି ଜଣେ ମରିଯାଇଛନ୍ତି ତ ସେହି ଯେଉଁ ମଣିଷଟି ତାକୁ ଫୁଟି ଦେଇଛି ତାର ଇନ୍ସୁରାନ୍ସ ଯଦି ଥିବ ତ ଧୋକା ଖାଇଥିବା ମଣିଷଟି ବା ମରିଯାଇଥିବା ମଣିଷଟି ତାକୁ ପଇସା ମିଳିବ। ତୃତୀୟ ପଏଣ୍ଟଟି ହେଉଛି ମଦ୍ୟପାନ। ମୋବାଇଲ କେବେ ଗାଡ଼ି ଚଳାଇବା ବେଳକୁ ମୋବାଇଲ ବ୍ୟବହାର କରି ଗାଡ଼ି ଚଳାଇବା ଉଚିତ ନୁହେଁ। ଏହା ବିପଦର କାରଣ ହୋଇଥାଏ ଏବଂ ଏହାଦ୍ୱାରା ଆମର ଧନ ଜୀବନ ନଷ୍ଟ ହୋଇଥାଏ। ଚତୁର୍ଥ ପଏଣ୍ଟଟି ହେଲା କେବେ ମଦ୍ୟପାନ କରି ଗାଡ଼ି ଚଳାଇବା ଉଚିତ ନୁହେଁ। ଯଦି ଆମେ ମଦ୍ୟପାନ କରି ଗାଡ଼ି ଚଳାଇବା ତ ସରକାର ଏଥିପ୍ରତି ବି ଫାଇନ ବ୍ୟବସ୍ଥା କରିଛି। ପଞ୍ଚମ ପଏଣ୍ଟଟି ହେଉଛି ଆମେ ଟ୍ରାଫିକ ସିଗ୍ନାଲ ଦ୍ୱାରା ଗାଡ଼ି ଚଳାଇବା ଉଚିତ। ଟ୍ରାଫିକ ସିଗ୍ନାଲରେ ବି 3ଟି ଉଜ୍ଜ୍ୱଳ ବତୀ ରହିଛି। ସେଇ 3ଟି ଉଜ୍ଜ୍ୱଳ ବତୀର ନାମ ହେଉଛି, ପ୍ରଥମ ଉଜ୍ଜ୍ୱଳ ବତୀର ନାମ ହେଉଛି ନାଲି, ଦ୍ୱିତୀୟ ଉଜ୍ଜ୍ୱଳ ବତୀର ନାମ ହେଉଛି ହଳଦିଆ, ତୃତୀୟ ଉଜ୍ଜ୍ୱଳ ବତୀର ନାମ ହେଉଛି ସବୁଜ। ପ୍ରଥମ ଉଜ୍ଜ୍ୱଳ ବତୀର ବା ନାଲି ବତୀର ଶବ୍ଦାର୍ଥ ବା ମାନେ ହେଉଛି, ଯଦି ଆମେ ଗାଡ଼ି ଚଳାଉଛନ୍ତି ସାମ୍ନାରେ ଟ୍ରାଫିକ ସିଗ୍ନାଲ ଅଛି, ନାଲି ବତୀ ଜଳୁଛି, ଆମେ ସେଇଠି ଗାଡ଼ି ରଖିବା। ଏବଂ ଯଦି ଦ୍ୱିତୀୟ ବା ହଳଦିଆ ବତୀଟି ଜଳୁଛି ଆମେ ଗାଡ଼ିଟିକୁ ଷ୍ଟାର୍ଟ କରିବା। ଯଦି ସବୁଜ ବତୀଟି ଜଳୁଛି ଆମେ ଗାଡ଼ିଟିକୁ ଷ୍ଟାର୍ଟ କରି ଆଗକୁ ଯିବା। ଶେଷରେ କହିବି ସଡ଼କ ସୁରକ୍ଷା ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି ଜୟ। ଆଜିର ଏହି ଶିବିରର ଭୌତିକ ପ୍ରତିଯୋଗିତାରେ ମୋର ବିଷୟ ହେଉଛି ସଡ଼କ ସୁରକ୍ଷା ଜୀବନ ରକ୍ଷା। ମୁଁ ମୋର ଭାଷଣ ଆରମ୍ଭ କରିବା ପୂର୍ବରୁ 2ଟା କହିବାକୁ ଚାହେଁ। ସଡ଼କ ନୁହେଁ କାହାର ଶତ୍ରୁ, ନୁହେଁ କାହାର ମିତ୍ର। ସଡ଼କ ନୁହେଁ କାହାର ଶତ୍ରୁ, ନୁହେଁ କାହାର ମିତ୍ର।
ଆମରି ପାଇଁ ନୁହେଁ କେବେ ଏହା ବୃଥା। ଭାଇ ଓ ଭଉଣୀମାନେ, ଆଧୁନିକ ସଭ୍ୟତାରେ ଗତି ହେଉଛି ଆମ ପରିଚୟ। କିନ୍ତୁ ଯଦି ଏହି ଗତି ନିଜ ନିୟନ୍ତ୍ରଣ ବାହାରକୁ ଚାଲିଯାଏ, ତେବେ ତାହା ପ୍ରଗତି ନୁହେଁ, ବରଂ ଯମଦୂତ ସାଜିଥାଏ। ଭାରତ ସରକାରଙ୍କ ମିନିଷ୍ଟ୍ରି ଅଫ୍ ରୋଡ୍ ଟ୍ରାନ୍ସପୋର୍ଟ ଆଣ୍ଡ ହାଇୱେଜର ରିପୋର୍ଟ ଅନୁସାରେ ପ୍ରତିବର୍ଷ ଆମ ଭାରତରେ ପ୍ରାୟ 1.5 ଲକ୍ଷରୁ ଅଧିକ ଲୋକ ସଡ଼କ ଦୁର୍ଘଟଣାରେ ନିଜ ପ୍ରାଣ ହରାଇଛନ୍ତି। ଏହି ସଂଖ୍ୟା ଆମକୁ କହିଥାଏ ଯେ ପ୍ରତି 4 ମିନିଟରେ ଜଣେ ଭାରତୀୟ ନିଜ ପ୍ରାଣକୁ ସଡ଼କରେ ହରାଉଛି। ଦୁର୍ଭାଗ୍ୟର ବିଷୟ ଏହା ଯେ ଏଥିମଧ୍ୟରୁ ଅଧିକାଂଶ ହେଉଛନ୍ତି 18ରୁ 45 ବର୍ଷର ଯୁବକ, ଯେଉଁମାନେ ନିଜ ଦେଶ ଓ ନିଜ ପରିବାରର ଭବିଷ୍ୟତ। ତେଣୁ ସୁରକ୍ଷିତ ଗାଡ଼ି ଚାଳନା, ସୁଖୀ ପରିବାରର କଳ୍ପନା। ଆମେ ଶୁଣିଲେ ଆଶ୍ଚର୍ଯ୍ୟ ହୁଏ ଯେ ୱାର୍ଲ୍ଡ ବ୍ୟାଙ୍କର ରିପୋର୍ଟ ଅନୁସାରେ ଆମ ଭାରତରେ 1% ଗାଡ଼ି ଥିଲେ ମଧ୍ୟ 11% ସଡ଼କ ଦୁର୍ଘଟଣା ଆମ ଭାରତରେ ଘଟିଥାଏ। ଏହା ଏକ ଚିନ୍ତାର ବିଷୟ। ଆମେ ସବୁବେଳେ ଦୁର୍ଘଟଣା ପାଇଁ ରାସ୍ତା କିମ୍ବା ଗାଡ଼ିକୁ ଦୋଷ ଦେଇଥାଉ, କିନ୍ତୁ ଅଧିକାଂଶ ଦୁର୍ଘଟଣାର କାରଣ ହେଉଛି ଆମର ଅସାବଧାନତା। ହଁ ଆଜ୍ଞା, ଅସାବଧାନତା। ସେଇ ଅସାବଧାନତା ଗୁଡ଼ିକ ହେଉଛି ଟ୍ରାଫିକ୍ ନିୟମର ଅବମାନନା କରିବା, ରାସ୍ତାରେ ଗାଡ଼ି ଚଳାଇ ମଦ ପିଇ ଗାଡ଼ି ଚଳାଇବା, ଦ୍ରୁତ ଗତିରେ ଗାଡ଼ି ଚଳାଇବା ଏବଂ ଗାଡ଼ି ଚଳାଇବା ସମୟରେ ମୋବାଇଲ ବ୍ୟବହାର କରିବା। ସରକାର ପ୍ରତିବର୍ଷ ନ୍ୟାସନାଲ ରୋଡ୍ ସେଫ୍ଟି ମନ୍ଥ ମାଧ୍ୟମରେ ଆମକୁ ସଚେତନ କରୁଛନ୍ତି। ଓଡ଼ିଶା ପୁଲିସ ମଧ୍ୟ ଚିର କାର୍ଯ୍ୟନିଧି ଲକ୍ଷ୍ୟ ନେଇ ନିଜ କାର୍ଯ୍ୟ କରୁଛି। ଜଣେ ସଚେତନ ନାଗରିକ ଭାବରେ ଆମେ ରାସ୍ତାରେ ଜଣେ ଆହତକୁ ସାହାଯ୍ୟ କରିବା ଆମ ମୁଖ୍ୟ କର୍ତ୍ତବ୍ୟ ହେବା ଉଚିତ। ଆମେ ଯଦି ରୋଡ୍ ସମାଜର ନ୍ୟାୟ ବିଷୟରେ ଜାଣିବା, ତେବେ ଆମେ ପୁଲିସ ବଳରେ ଆହତକୁ ରାସ୍ତାରେ ଛାଡ଼ି ଯିବା ପରିବର୍ତ୍ତନରେ ସେମାନଙ୍କୁ ସାହାଯ୍ୟ କରି ସେମାନଙ୍କ ଜୀବନ ବଞ୍ଚାଇ ପାରିବା। ଶେଷରେ ମୁଁ ଏତିକି କହିବି କି ସଡ଼କ ସୁରକ୍ଷା କୌଣସି ବିଷୟ ନୁହେଁ, ଏହା ଏକ ସଂସ୍କାର। ଆଜି ବିକ୍ରମାଠୁ ପୂଜନ ଦିବସ। ଆଜିର ଏହି ପବିତ୍ର ଦିବସରେ ଆସନ୍ତୁ ଆମେ ସମସ୍ତେ ମିଶି ଶପଥ ନେବା ଯେ ଆମେ ଟ୍ରାଫିକ୍ ନିୟମକୁ ଅକ୍ଷରେ ଅକ୍ଷରେ ପାଳନ କରିବା ଓ ସମସ୍ତଙ୍କୁ ପାଳନ କରିବା ପାଇଁ ଅନୁରୋଧ କରିବା। ଆମେ ରାସ୍ତାରେ ଚାଲିବା ସମୟରେ କେବଳ ଜଣେ ଚାଳକ ନୁହେଁ, ବରଂ କାହାର ସନ୍ତାନ, କାହାର ଭାଇ, ଭଉଣୀ କିମ୍ବା କାହାର ଜଣେ ପ୍ରିୟ ବନ୍ଧୁ। ମୋର ବକ୍ତବ୍ୟକୁ ଏହି ମତ ଧାଡ଼ି କରି ବିରାମ ଦେବାକୁ ଚାହିଁବି। ସତର୍କତା ଯଦି ହଟିବ, ଦୁର୍ଘଟଣା ନିଶ୍ଚୟ ଘଟିବ। ତେଣୁ ସତର୍କତା ଆପଣାନ୍ତୁ, ଜୀବନ ବଞ୍ଚାନ୍ତୁ। ସୁରକ୍ଷିତ ଯାତ୍ରାରେ ହସୁଥାଉ ସବୁବେଳେ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଓଡ଼ିଶା।